ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିଥିବେ ଚାରିଆଡ଼େ କରୋନାର ପ୍ରଭାବ ବଢ଼ିବାରେ ଲାଗିଛି। ୟାକୁ ନେଇକି ବର୍ତ୍ତମାନ ସରକାର ଗୋଟିଏ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛନ୍ତି। ଆପଣଙ୍କୁ ଏହି ଆପ୍ ୟୁଜ୍ କରିବା ଦ୍ୱାରା କରୋନା ଭାଇରସ୍ ହେବ ନାହିଁ। ତ ଏହି ଆପ୍ସ ଆପଣଙ୍କୁ ବତେଇଦେବ କି ଆପଣଙ୍କ ଆଖପାଖରେ କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି ନା ନାହିଁ। ତ ଭିଡ଼ିଓ ସହିତ ସମ୍ପୂର୍ଣ୍ଣ ଯୋଡ଼ି ହୋଇ ରହନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଏ ଭିଡ଼ିଓଟି ଡିସ୍କସନ୍ କରିବି ଏବଂ ଇନଷ୍ଟଲ୍ କରିକି ସବୁକିଛି କରିକି ବତେଇବି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆକାଉଣ୍ଟକୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟିକୁ ନିହାତି ସମସ୍ତଙ୍କ ସହ ସେୟାର କରିଦେବେ। ଏହାଦ୍ୱାରା ସମସ୍ତେ ଏହା ବିଷୟରେ ଜାଣିପାରିବେ ଏବଂ ଆପ୍ଲିକେସନ୍ର ଡାଉନଲୋଡ୍ ଲିଙ୍କ୍ ମୁଁ ଭିଡ଼ିଓ ଦେଇଛି, ସେଇଟାକୁ ଯାଇକି ଡାଉନଲୋଡ୍ କରିନେବେ ଏବଂ ଡାଉନଲୋଡ୍ କରିସାରିଲା ପରେ କ'ଣ କରିବେ ଆସନ୍ତୁ ଦେଖିନେବା। ତ ଦେଖନ୍ତୁ, କିଛି ଏମିତି ଆପଣମାନଙ୍କୁ ମିଳିଯିବ ଆପ୍ଲିକେସନ୍ଟି ଯାହାକି ଗୁଗଲ୍ ପ୍ଲେ ଷ୍ଟୋର୍ରେ ସିଧାସଳଖ ଆପଣ ଯାଇକି ଡାଉନଲୋଡ୍ କରିପାରିବେ। ଏହା ଛଡ଼ା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ଏହାର ଲିଙ୍କ୍ ଅଛି, ସେଇଠି ଯାଆନ୍ତୁ ଏବଂ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ପାଇଁ ବି ଏବଂ ଆପଣଙ୍କ ଆପଲ୍ ମୋବାଇଲ୍ ପାଇଁ ବି ଦୁଇଟା ଲିଙ୍କ୍ ଥିବ, ଦୁଇଟାରେ ଯାଇକି ଆପଣ ସେଠାରୁ ଡାଉନଲୋଡ୍ କରିନେବେ। ଯେମିତି ଆପଣ ଏଇ ଆରୋଗ୍ୟ ସେତୁ ଆପ୍ଲିକେସନ୍ଟି ଡାଉନଲୋଡ୍ କରିନିଅନ୍ତି, ତାପରେ ଏହାକୁ ଆପଣ ଓପନ୍ କରିନେବେ। ସିମ୍ପଲି ଓପନ୍ ବଟନ୍ଟିରେ କ୍ଲିକ୍ କରିକି ଯେମିତି ଆପଣ ଏହାକୁ ଓପନ୍ କରନ୍ତି, ଏଠାରେ ଆପଣଙ୍କୁ ନିଜ ଭାଷା ଚୟନ କରିବା ପାଇଁ କହିବ। ତ ଆମେ ଓଡ଼ିଆ ଏବେ ଓଡ଼ିଆ ସିଲେକ୍ଟ କରିକି ନେକ୍ସଟ୍ କରିଦେବା। ତ ଯେମିତି ଏଠାରେ ଓଡ଼ିଆ ସିଲେକ୍ଟ କରେ କିଛି ଏମିତି ଆସିବ, ତ ଏହାକୁ ଟିକିଏ ଏମିତି ସ୍ଲାଇଡ଼୍ କରିବେ। ଏ ସାଇଡ଼୍କୁ ସ୍ଲାଇଡ଼୍ କଲା ପରେ ଏଠାରେ ଆପଣମାନଙ୍କୁ ତଳେ ଦେଖନ୍ତୁ ଗୋଟେ ଅପସନ୍ ଦେଖାଯାଇଛି, ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ତ ଏଠାରେ ଆପଣମାନଙ୍କୁ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଅପସନ୍ରେ କ୍ଲିକ୍ କରିକି ଏଲାଉ କରିବା ପାଇଁ ପଡ଼ିବ। ଏଲାଉ କରିଦେଇ ସାରିଲା ପରେ ଆଉ ଟିକିଏ ତଳକୁ ଯାଇକି ଆଉ ଥରେ ମୁଁ ସହମତ ଦେଖାଉଛି, ଏହି ସହମତ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ଏଠାରେ କ୍ଲିକ୍ କରନ୍ତି, ଆପଣଙ୍କୁ ଗୋଟେ ଲୋକେସନ୍ର ପରମିସନ୍ ମାଗିବ, ତ ତାକୁ ମଧ୍ୟ ଆପଣଙ୍କୁ ଏଠାରେ ଏଲାଉ କରିଦେବେ। ଯେମିତି ଆପଣ ଏଠାରେ ଏଲାଉ କରନ୍ତି, ବର୍ତ୍ତମାନ ଦେଖନ୍ତୁ ଏଠାରେ ମୋବାଇଲ୍ ନମ୍ବର ମାଗୁଛି, ମୁଁ ଯାହାକୁ ହାଇଡ଼୍ କରିକି ରଖିଛି, ତ ଏଠାରେ ମୁଁ ମୋ ମୋବାଇଲ୍ ନମ୍ବରଟି ଦେଇଦେବି। ଦେଖନ୍ତୁ ବର୍ତ୍ତମାନ ମୁଁ ମୋ ମୋବାଇଲ୍ ନମ୍ବରଟି ଦେଇକି ଏଠାରେ ମୁଁ ଦାଖଲ କରନ୍ତୁ ଗୋଟିଏ ଅପସନ୍ ଥିବ, ସେ ଅପସନ୍ଟିରେ କ୍ଲିକ୍ କରିଦେଲି। ଯେମିତି ତାକୁ ମୁଁ କ୍ଲିକ୍ କରିଛି, ମୋ ମୋବାଇଲ୍କୁ ଗୋଟିଏ OTP ଆସିବ ଏବଂ ତାହା ସେ ଅଟୋମେଟିକଲି ଡିଟେକ୍ଟ କରିନେବ। ଡିଟେକ୍ଟ କରିନେଇ ସାରିଲା ପରେ ନେକ୍ସଟ ପେଜ୍କୁ ମୋତେ ରିଡାଇରେକ୍ଟ କରିବ। ତ ଏଠାରେ ଦେଖନ୍ତୁ ମୋତେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିଦିଆଯାଇଛି ଏବଂ ଏଠାରେ ଆରୋଗ୍ୟ ସେତୁ ଏବଂ ଦେଖନ୍ତୁ ବର୍ତ୍ତମାନ OTP ଆସିଛି, ଅଟୋମେଟିକ୍ ଡିଟେକ୍ଟ ହୋଇକି ଏଠାରେ ମୋତେ ନେକ୍ସଟ ପେଜ୍କୁ ରିଡାଇରେକ୍ଟ କରିଦିଆଯାଇଛି। ତ ଏଠାରେ ଆପଣ ଆପଣଙ୍କ ଡିଟେଲ୍ସ ଏଠାରେ ଆପଣଙ୍କୁ ପ୍ରଦାନ କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଏଠାରେ ଆପଣମାନେ ଡିଟେଲ୍ସ ଦେବେ, ନିଜ ପୁରୁଷ, ମହିଳା ନା ଅନ୍ୟାନ୍ୟ ଯାହା ବି ଆପଣ ଲେଖନ୍ତି। ତାପରେ ଏଠାରେ ନିଜର ପୁରା ନାମ ଲେଖିବେ, ପୁରା ନାମ ଲେଖିସାରିଲା ପରେ ଏଠାରେ ଆପଣମାନେ ବୟସ ଲେଖିବେ, ବୟସ ଲେଖିସାରିଲା ପରେ ଏଠାରେ ବୃତ୍ତି ଆପଣ ସିଲେକ୍ଟ କରିବେ, କୌଣସି ବି ଆପଣ ବୃତ୍ତି ସିଲେକ୍ଟ କରିପାରନ୍ତି। ତ ଏଠାରେ ମୁଁ କିଛି ବି ସିଲେକ୍ଟ କରିଦେଉଛି। ତ ଦେଖନ୍ତୁ ଏଠାରେ ମୁଁ ସିଲେକ୍ଟ କରିସାରିଲା ପରେ ଏଠାରେ ଆଉ ଗୋଟେ ଅପସନ୍ ଦେଖାଯାଉଛି କି ଏଠାରେ କହିଛି କି ଗତ 30 ଦିନ ମଧ୍ୟରେ ଦେଶ ବାହାରକୁ ଯାଇଛନ୍ତି କି। ଯଦି ଆପଣ ଯାଇଛନ୍ତି ତାହେଲେ କେଉଁ ଦେଶକୁ ଯାଇଛନ୍ତି ତାହା ସିଲେକ୍ଟ କରିବେ, ନହେଲେ ନନ୍ରେ କ୍ଲିକ୍ କରିକି ତଳେ ଓକେରେ କ୍ଲିକ୍ କରିଦେବେ। ତାପରେ ଆବଶ୍ୟକ ସମୟରେ ସ୍ୱେଚ୍ଛାସେବୀ ହେବାକୁ ପ୍ରସ୍ତୁତ ଅଛନ୍ତି କି, ଏହି ଅପସନ୍ଟିରେ ଆପଣ ଯଦି କ୍ଲିକ୍ କରିବେ ତାହେଲେ କୌଣସି ଆପତ୍କାଳୀନ ପରିସ୍ଥିତି ଆସିଯାଏ, କରୋନାର କିଛି ସଙ୍କଟ ଆସିଯାଏ, ତାହେଲେ ଆପଣଙ୍କୁ ଏଠାରେ କରୋନା ପାଇଁ ସାହାଯ୍ୟ କରିବା ପାଇଁ ଆପଣଙ୍କୁ ସରକାର ଡାକିପାରନ୍ତି ଏବଂ ଏଠାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି କି, ଯଦି ଚାହୁଁଛନ୍ତି ତାହେଲେ ଏଠାରେ କ୍ଲିକ୍ କରିକି ଓକେ କରିଦେବେ। ତ ମୁଁ ଚାହୁଁଛି, ମୁଁ ସାହାଯ୍ୟ କରିବା ପାଇଁ ଚାହୁଁଛି, ତାହେଲେ ଏଠାରେ ମୁଁ ଓକେ କଲି। ତାପରେ ଦାଖଲ କରନ୍ତୁ ଅପସନ୍ରେ କ୍ଲିକ୍ କରିଦେଲି। ଯେମିତି ଏଠାରେ ମୁଁ କ୍ଲିକ୍ କରିଦେଲି, ଏମିତି କିଛି ଇଣ୍ଟରଫେସ୍ ଆସିଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ ଏଠାରେ COVID-19 ସାହାଯ୍ୟକାରୀ ଏବଂ ଏଠାରେ ଆତ୍ମମୂଲ୍ୟାଙ୍କନ ପରୀକ୍ଷା, ଏଠାରେ ଦେଖନ୍ତୁ ସବୁ କିଛି ଡିଟେଲ୍ସ ଅଛି ଏବଂ ଉପରେ ଦେଖାଯାଉଛି କି ଦେଖନ୍ତୁ ଆପଣ କେତେ ଆପଣ ସେଫ୍ ଅଛନ୍ତି ନା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ ଆପଣ ନିରାପଦରେ ଅଛନ୍ତି, ମାନେ ବର୍ତ୍ତମାନ ମୋତେ କରୋନା ହେଇନି। ଏବଂ ଏହି ଆପ୍ ଦ୍ୱାରା ଆଉ ଗୋଟେ ବହୁତ ବଢ଼ିଆ ଫିଚର୍ ଅଛି, ଯାହାକି ଆପଣଙ୍କ ଆଖପାଖରେ ଯଦି କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ଆପଣଙ୍କ ଆଖପାଖରେ ଆସନ୍ତି ତାହେଲେ ଏହି ଆପ୍ର ଉପରେ ନୋଟିଫିକେସନ୍ ଆସିବ, ଏମିତି ଗୋଟେ ନୋଟିଫିକେସନ୍ ଆସିବ ଏବଂ ସେଠାରେ ସେ କହିଦେବ କି ଆପଣଙ୍କ ଆଖପାଖରେ ଗୋଟିଏ କରୋନା ବ୍ୟକ୍ତି ଅଛନ୍ତି, ଆପଣ ବଞ୍ଚିକି ରହନ୍ତୁ। ତ ଏଇ ଆପ୍ କେମିତି ଡିଟେକ୍ଟ କରେ, କୌଣସି କରୋନା ବ୍ୟକ୍ତି ବି ସେ ରେଜିଷ୍ଟର କରିଥିବେ ଏବଂ ସେ ଯେମିତି ଏଠାରେ କିଛି ନିଜର ତଥ୍ୟ ଦିଅନ୍ତି ତାହେଲେ ସେ ତାଙ୍କୁ କରୋନା ସନ୍ଦିଗ୍ଧ ହିସାବରେ ନେଇଯାଉଛି ଏବଂ ତାପରେ ବଞ୍ଚଉଛି ଏ ଆପ୍ସ ଏବଂ ଆପଣଙ୍କ ପାଖକୁ କୌଣସି କରୋନା ବ୍ୟକ୍ତି ଆସିସାରିଲା ପରେ ସେ ଆପଣଙ୍କୁ କହୁଛି କି ଆପଣଙ୍କ ପାଖକୁ କୌଣସି କରୋନା ସନ୍ଦିଗ୍ଧ ବା କରୋନା ଆକ୍ରାନ୍ତ ବ୍ୟକ୍ତି ଆପଣଙ୍କ ପାଖକୁ ଆସିଯାଇଛନ୍ତି। ତ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ଯାହାକି ସରକାର ନିଜେ ତିଆରି କରିଛନ୍ତି ଆପଣଙ୍କୁ କରୋନା ଭାଇରସ୍ଠୁ ବଞ୍ଚାଇବା ପାଇଁ। ତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେଠାରୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି କରୋନା ଭାଇରସ୍ ଠାରୁ ଦୂରେଇ ରହିପାରିବେ।
ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିହାତି ପ୍ରେସ୍ କରିଦେବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।